ତାଙ୍କୁ ଉଦ୍ଧାର କରିବା ପାଇଁ ଦୀର୍ଘ ଅନେକ ଦିନ ଧରିକି ତାଙ୍କ ଘରେ ସେ ରହୁଥିଲେ। ସେ ଗୋଟିଏ ପିଠା, ତାଙ୍କ ଘରେ ତୈଳର ଅଭାବ ହେଲା ନାହିଁ, ଖାଦ୍ୟର ଅଭାବ ହେଲା ନାହିଁ। ଆଉ ହଠାତ୍ ରୋଗ ଆସିବାରୁ ପ୍ରଭୁଙ୍କର ଦାସକୁ କ'ଣ କହୁଛନ୍ତି? ମୋର ପୁଅକୁ ମାରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଏମିତି ଏକା ଥିବ। ଆମମାନଙ୍କୁ ଆଶୀର୍ବାଦ ମିଳୁଥିଲେ ଖୁସି, ପରୀକ୍ଷା ଆସିଲେ ମାତ୍ର ଖୁସି ନାହିଁ। ଆମେ ଉଲ୍ଟା କହିବା। ଆଜି ହଉଛି ବିଶ୍ୱାସୀ ମାନଙ୍କର ଜୀବନରେ ଏମିତି ହିଁ କି ଅନେକ ଲୋକଙ୍କୁ ଯେତେବେଳେ ଆଶୀର୍ବାଦ ମିଳୁଛି, ଆଡ଼ମ୍ବ, ଉତ୍ସାହ, ଆନନ୍ଦରେ ଆଜି ରହୁଛନ୍ତି। ଯେତେବେଳେ ପରୀକ୍ଷା ଆସିବ ନା, ସାଙ୍ଗେ ସାଙ୍ଗେ ତଳେ ପଡ଼ି ଯାଉଛନ୍ତି ଆଉ ପ୍ରଭୁଙ୍କୁ ଗାଳି ଭର୍ତ୍ସନା କରୁଛନ୍ତି, ନିନ୍ଦା କରୁଛନ୍ତି। ତୈଳର ଅଭାବ ହେଲା ନା, ଖାଦ୍ୟର ଅଭାବ ହେଲା ନା, ଯେତେବେଳେ ତାର ପୁଅକୁ ପରୀକ୍ଷା ଆସିଲା। ଆଉ ଏ କଥା କାହିଁ କହୁଛ? ଆଜି ବି ଆମେ ଏମିତି ଯୀଶୁଙ୍କୁ ଆଜି ପ୍ରଶ୍ନ କରୁଛୁ, ପ୍ରଭୁଙ୍କର ଲୋକମାନଙ୍କୁ ବି ପ୍ରଶ୍ନ କରୁଅଛୁ। ଆପଣ ବାଇବଲ ପଢ଼ନ୍ତୁ, ଆଦମଙ୍କ ଠାରୁ ଜହନଙ୍କ ଆପଣ ସମସ୍ତେ ରୋଗ, ବିମାରୀ, ପରୀକ୍ଷା, ଅଶାନ୍ତି, ଜେଲକୁ ଗଲେ, ମାଡ଼ ଖାଇଲେ, କରତରେ ବି କାଟି ଦେଇଛନ୍ତି ଲୋକ ତାର ଶିଷ୍ୟମାନଙ୍କୁ। ପଢ଼ନ୍ତୁ ବାଇବଲ। ଆଜି ଆମେ ଟିକେ ଦୁଃଖ ହେଲେ, ମୋର ପରି ଜଗତରେ କାହାକୁ ଦୁଃଖ ନାହିଁ, ଆମକୁ କ'ଣ ଦୁଃଖ ଅଛି? ଟିକେ ସହ୍ୟ କରିପାରୁନୁ ଆଜି ଆମେ।